ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ପୁରୀକୁ ପଠାଗଲା ରଥ କାଠ। ନୟାଗଡ଼ ବନ ବିଭାଗ ପକ୍ଷରୁ ପୁରୀକୁ କାଠ ପରିବହନର ଶୁଭାରମ୍ଭ ହୋଇଛି। ତିନି ରଥ ନିର୍ମାଣ ପାଇଁ ପ୍ରଥମ ପର୍ଯ୍ୟାୟରେ ଦୁଇ ଟ୍ରିପ୍ କାଠ ପଠାଯାଇଛି। ଦଶପଲ୍ଲା ରେଞ୍ଜ ପକ୍ଷରୁ ପୂଜାର୍ଚ୍ଚନା ପରେ କାଠ ବୋଝେଇ ଟ୍ରକ୍କୁ ପୁରୀ ଅଭିମୁଖେ ଛଡ଼ାଯାଇଛି। ଏଥିରେ ମୋଟ 53 ଖଣ୍ଡ ଅସନ ଏବଂ ଧୌରା କାଠ ରହିଛି। ଆଜି ରାତିରେ କାଠ ସବୁ ପୁରୀରେ ପହଞ୍ଚିବ। ଚଳିତ ବର୍ଷ ଶ୍ରୀଜୀଉଙ୍କ ତିନି ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ରହିଛି। ଗତବର୍ଷ 184 ଖଣ୍ଡ କାଠ ବଳକା ଥିବାରୁ ବାକି 681 ଖଣ୍ଡ ଅସନ ଧୌରା ଫାଶୀ ଏବଂ ଶିମିଳି କାଠ ଯୋଗାଇବା ପାଇଁ ପୁରୀ ମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ତେବେ ଦଶପଲ୍ଲା ମହାବୀର ଯୁବବାହିନୀ ପକ୍ଷରୁ ଟ୍ରକ୍ ଦୁଇଟିକୁ ବାଟରେ ଅଟକ ରଖାଯାଇଥିବାର ସୂଚନା ମିଳିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦଶପଲ୍ଲା ପ୍ରତି ଅବହେଳା କରାଯାଇଥିବା ଅଭିଯୋଗ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦଶପଲ୍ଲାକୁ ଦୁଇଟି ରଥ ଚକ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, ଆଜି ପର୍ଯ୍ୟନ୍ତ ତାହା ପୂରଣ କରାଯାଇ ନାହିଁ ବୋଲି ମହାବୀର ଯୁବବାହିନୀ ପକ୍ଷରୁ ଅଭିଯୋଗ ହୋଇଛି। ତେବେ ପ୍ରଶାସନର ପ୍ରତିଶ୍ରୁତି ପରେ ରଥ କାଠ ଟ୍ରକ୍କୁ ଛାଡ଼ିଛି ଦଶପଲ୍ଲା ମହାବୀର ଯୁବବାହିନୀ।